ସମ୍ପତ୍ତି ବୃଦ୍ଧିରେ ମୁକେଶ ଅମ୍ବାନୀ, ଜେଫ୍ ବୋଜସ୍ ଏବଂ ଏଲନ୍ ମସ୍କୁ ପଛରେ ପକାଇଲେ ଗୌତମ ଅଦାନୀ। 16.2 ବିଲିୟନ୍ ଡଲାରରୁ 50 ବିଲିୟନ୍ ଡଲାରରେ ପହଞ୍ଚିଲା ଅଦାନୀଙ୍କ ସମ୍ପତ୍ତି। 2021ରେ ସମ୍ପତ୍ତି ବଢ଼ିଛି 34 ବିଲିୟନ୍ ଡଲାର। ଏହି ସମୟରେ ମୁକେଶ ଅମ୍ବାନୀଙ୍କ ସମ୍ପତ୍ତିରେ ମାତ୍ର 8.1 ବିଲିୟନ୍ ଡଲାରର ବୃଦ୍ଧି ଘଟିଛି। ସେୟାର ମୂଲ୍ୟରେ ବୃଦ୍ଧି ଘଟିବାରୁ ବଢ଼ିଛି ଅଦାନୀଙ୍କ ସମ୍ପତ୍ତିର ପରିମାଣ। ବିଶ୍ୱ ବ୍ୟବସାୟ ବାଣିଜ୍ୟ ଜଗତର ବଡ଼ ବଡ଼ ନାଁକୁ ଟପି ଯାଇଛନ୍ତି ଭାରତୀୟ ବ୍ୟବସାୟୀ ତଥା ଶିଳ୍ପପତି ଗୌତମ ଅଦାନୀ। ଏପରିକି ରିଲାଏନ୍ସ ଗ୍ରୁପ୍ର ମୁଖ୍ୟ ମୁକେଶ ଅମ୍ବାନୀ, ଆମାଜନ୍‌ର ମୁଖ୍ୟ ଜେଫ୍ ବୋଜସ୍ ଏବଂ ଟେସ୍ଲାର ପ୍ରତିଷ୍ଠାତା ଏଲନ୍ ମସ୍କୁ ସମ୍ପତ୍ତିଠାରୁ ଅଧିକ ସମ୍ପତ୍ତି ବୃଦ୍ଧି ଘଟିଛି ଅଦାନୀ ଗ୍ରୁପ୍ର ଚେୟାରମ୍ୟାନ୍ ଗୌତମ ଅଦାନୀଙ୍କର। ଆମେରିକୀୟ ଭିତ୍ତିକ ଗବେଷଣା ସଂସ୍ଥା ବ୍ଲୁମ୍‌ବର୍ଗ ତରଫରୁ ଜଣାପଡ଼ିଛି ଏହି ତଥ୍ୟ। 2021ରେ ମାତ୍ର ଗୋଟିଏ ବର୍ଷରେ ଅଦାନୀଙ୍କ ସମ୍ପତ୍ତିର ପରିମାଣ 16.2 ବିଲିୟନ୍ ଡଲାରରୁ ବୃଦ୍ଧି ପାଇ ପହଞ୍ଚିଛି 50 ବିଲିୟନ୍ ଡଲାରରେ। ଅର୍ଥାତ୍ ବର୍ଷକ ମଧ୍ୟରେ 34 ବିଲିୟନ୍ ଡଲାର ବୃଦ୍ଧି ଘଟିଛି, ଯାହା ଏକ ରେକର୍ଡ। ତେବେ ଏହି ସମୟ ମଧ୍ୟରେ ମୁକେଶ ଅମ୍ବାନୀଙ୍କ ସମ୍ପତ୍ତିରେ ମାତ୍ର 8.1 ବିଲିୟନ୍ ଡଲାର ବୃଦ୍ଧି ଘଟିଥିବାର ଜଣାପଡ଼ିଛି। ତେବେ ଅଦାନୀଙ୍କ ସମ୍ପତ୍ତିରେ ଏତେ ବୃଦ୍ଧି ଘଟିବାର ମୁଖ୍ୟ କାରଣ ହେଉଛି ଷ୍ଟକ୍ ବଜାରରେ ଅଦାନୀଙ୍କର ଅଧିକାଂଶ ସେୟାରର ମୂଲ୍ୟ 50% ବଢ଼ିଛି। ଏପରିକି କେତେକ ଷ୍ଟକ୍ ସେୟାରର ମୂଲ୍ୟ 90%ରୁ ମଧ୍ୟ ଅଧିକ ରହିଥିବାର ଜଣାପଡ଼ିଛି। ମୁଖ୍ୟତଃ ଅଦାନୀ ଏଣ୍ଟରପ୍ରାଇଜେସ୍, ଅଦାନୀ ଟୋଟାଲ ଗ୍ୟାସ୍ ଲିମିଟେଡ୍, ଅଦାନୀ ଟ୍ରାନ୍ସମିସନ୍, ଅଦାନୀ ପୋର୍ଟ ଇତ୍ୟାଦିର ସେୟାର ମୂଲ୍ୟ ବଢ଼ିଥିବାରୁ ତାହା ଗୌତମ ଅଦାନୀଙ୍କ ଧନ ବଢ଼ିବାରେ ସାହାଯ୍ୟ କରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ୍ ନ୍ୟୁଜ୍ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ୍ ନ୍ୟୁଜ୍ ଟାଇପ୍ କରନ୍ତୁ ଆଉ ଅର୍ଗସ୍ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍। ସତ୍ୟର ସନ୍ଧାନରେ ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।